ନମସ୍କାର। ଆସିଛି ପଞ୍ଚାୟତ ନିର୍ବାଚନ। ପ୍ରତ୍ୟେକ ଗାଁ ଗଣ୍ଡା ହୋଇ ଉଠିଛି ଚଳଚଞ୍ଚଳ। ଗାଁରେ ଥିବା କ୍ଲବ ଘରଠାରୁ ପାନ ଦୋକାନ ପର୍ଯ୍ୟନ୍ତ, ଗାଁ ପଞ୍ଚାୟତ ଅଫିସ ଠାରୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ କିମ୍ବା ଗାଧୁଆ ତୁଠ ଠାରୁ ଆରମ୍ଭ କରି ଗାଁରେ ଥିବା ବିଭିନ୍ନ ଛକମାନଙ୍କରେ ଦେଖିବାକୁ ମିଳୁଛି ପ୍ରାର୍ଥୀ କିମ୍ବା ସେମାନଙ୍କ ସମର୍ଥକଙ୍କ ଗହଣରେ ପଞ୍ଚାୟତ ନିର୍ବାଚନର ବିଭିନ୍ନ ପ୍ରକାର ଚର୍ଚ୍ଚା। ପୂର୍ବ ବର୍ଷମାନଙ୍କରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା ପରେ ଲାଗୁଛି ଏଥର ନିର୍ବାଚନରେ ପ୍ରାର୍ଥୀମାନେ ହୋଇପଡ଼ିଛନ୍ତି ଅଧିକ ଉତ୍ସାହିତ। ତେବେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାରେ ଏବେ ହେଉଥିବା ପଞ୍ଚାୟତ ଇଲେକ୍ସନ ବିଷୟରେ ଏବଂ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା ଏ ବର୍ଷର ନିର୍ବାଚନୀ ମାହୋଲ ବିଷୟରେ। ଅନ୍ୟ ବିଷୟ ଆଲୋଚନା କରିବା ପୂର୍ବରୁ ଆପଣମାନେ ନିହାତି ଶୁଣିଥିବେ, ଧନ ସମ୍ପତ୍ତି ସମ୍ପର୍କକୁ ସମ୍ପର୍କୀୟଙ୍କ ବିରୁଦ୍ଧରେ ଲଢ଼େଇ ଦିଏ। ଆଉ ଏବେ ଏହି ଲିଷ୍ଟରେ ଯୋଡ଼ି ହେଇଯାଇଛି ଆଉ ଗୋଟେ ନାଁ, ତା ହେଉଛି ନିର୍ବାଚନ। ହଁ, ନିର୍ବାଚନ ମଧ୍ୟ ସମ୍ପର୍କକୁ ସମ୍ପର୍କୀୟଙ୍କ ବିରୁଦ୍ଧରେ ଲଢ଼େଇ ଦିଏ ଏବଂ ସମ୍ପର୍କରେ ଆଣିଦିଏ ଭଟ୍ଟା, ଯାହା ଏଥର ନିର୍ବାଚନ ପ୍ରମାଣିତ କରିଦେଇଛି। କେଉଁଠି ଜନ୍ମ କଲା ବାପା ବିରୁଦ୍ଧରେ ଲଢ଼ୁଛନ୍ତି ପୁଅ ତ କେଉଁଠି ମାମୁଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ଭଣଜା। କେଉଁଠି ପୃଥକ ପୃଥକ ଭାବେ ମା ପୁଅ ଲଢ଼ୁଛନ୍ତି ତ କେଉଁଠି ଦେଢ଼ଶୁର ବିରୁଦ୍ଧରେ ପ୍ରାର୍ଥୀ ସାଜିଛନ୍ତି ଭାଇ ବୋହୂ। କେଉଁଠି ଭାଇ ବିରୁଦ୍ଧରେ ଭାଇ ସାଜିଛି ପ୍ରାର୍ଥୀ ତ କେଉଁଠି ଭଉଣୀ ବିରୁଦ୍ଧରେ ଲଢ଼ୁଛି ଭଉଣୀ। କେଉଁଠି ସରପଞ୍ଚ ପଦବୀ ପାଇଁ ସ୍ତ୍ରୀ ବିରୁଦ୍ଧରେ ସ୍ୱାମୀ ଲଢ଼ୁଛନ୍ତି ତ କେଉଁଠି ସରପଞ୍ଚ ପଦବୀ ପାଇଁ ଭାଇ ବିରୁଦ୍ଧରେ ଭାଇ ସାଜିଛି ଭଗାରୀ। କେଉଁଠି କାକାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି ପୁତୁରା ତ କେଉଁଠି ଦାଦାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ତାଙ୍କ ନିଜ ଝିଆରୀ। ସବୁଠୁ ମଜା କଥା ହେଲା, ସମ୍ପର୍କରେ ଅହିନକୂଳ ଥିବା ନଣନ୍ଦ ଭାଉଜ ଏବଂ ଦୁଇ ସଉତୁଣୀ ଏଥର ଲଢ଼ିବା ପାଇଁ ନିର୍ବାଚନ ମଇଦାନକୁ ବାଛିଛନ୍ତି ଏବଂ ପ୍ରାର୍ଥୀ ହୋଇଛନ୍ତି ନଣନ୍ଦ ବିରୁଦ୍ଧରେ ଭାଉଜ ଏବଂ ସଉତୁଣୀ ବିପକ୍ଷରେ ସଉତୁଣୀ। ତେବେ ଦେଖିବାକୁ ବାକି ରହିଲା ଭୋଟର କାହାକୁ ଜିତଉଛନ୍ତି, କ୍ଷମତାକୁ ନା ସମ୍ପର୍କକୁ। କିନ୍ତୁ ମୋ ମନକୁ ପ୍ରଶ୍ନ ଆସେ, ଜନସେବା କରିବାର ଇଚ୍ଛା ହେଉ କିମ୍ବା କ୍ଷମତାର ଲୋଭ, ଏସବୁ କ'ଣ ସମ୍ପର୍କ ଠାରୁ ଉପରେ? ବିଚାର ଆପଣମାନେ କରିବେ ଏଥର ପଞ୍ଚାୟତ ଇଲେକ୍ସନରେ। ଏବେ ଆମେ ଅନ୍ୟ ଦିଗ ବିଷୟରେ ଆଲୋଚନା କରିବା। ଏଥରକ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଶିକ୍ଷିତ ପ୍ରାର୍ଥୀମାନଙ୍କର ସହଭାଗିତା। ଅନେକ ଶିକ୍ଷିତ ପ୍ରାର୍ଥୀ ଏଥରଟା ପଞ୍ଚାୟତ ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଆପଣମାନେ ଶୁଣିଥିବେ, ଏମବିଏ ଛାତ୍ରୀ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ତ ବିଟେକ୍ ଛାତ୍ର ପଞ୍ଚାୟତ ସମିତି ପାଇଁ ଲଢୁଛନ୍ତି। କେଉଁଠି ଜଣେ ଶିକ୍ଷିତ ଯୁବକ ଲଢୁଛନ୍ତି ସରପଞ୍ଚ ପାଇଁ। ଏ ନିର୍ବାଚନରେ ନିଜ ଶିକ୍ଷା ଏବଂ ଦକ୍ଷତା ପ୍ରମାଣ କରିବା ଯେତିକି ପ୍ରାର୍ଥୀମାନଙ୍କର ଦାୟିତ୍ୱ, ସେତିକି ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ତେବେ ନିର୍ବାଚନ ପରେ ହିଁ ଜଣାପଡ଼ିବ ଏହି ଶିକ୍ଷିତ ପ୍ରାର୍ଥୀମାନେ ରାଜନୀତିକୁ ବାଛିବାର କାରଣ ଜନସେବା ଥିଲା କିମ୍ବା ରାଜ୍ୟରେ ଏବଂ ଦେଶରେ ଦେଖାଯାଉଥିବା ଉତ୍କଟ ବେକାରୀ ଥିଲା। ବିଚାର ଆପଣମାନେ କରିବେ ଏଥରକ ପଞ୍ଚାୟତ ନିର୍ବାଚନ। ଏଥରଟା ନିର୍ବାଚନରେ ପ୍ରାର୍ଥୀମାନେ ପ୍ରଚାର ପାଇଁ ଭିନ୍ନ ଭିନ୍ନ ରାସ୍ତା ଆପଣେଇଛନ୍ତି। ଏହାର ପ୍ରତିଫଳନ ପ୍ରତ୍ୟେକ ଘରେ ଘରେ ଦେଖାଗଲାଣି। କେଉଁଠି ବାପା ଅନ୍ୟ ପ୍ରାର୍ଥୀ ସହ ତ ପୁଅ ଅନ୍ୟ ପ୍ରାର୍ଥୀ ସହ ପ୍ରଚାର କରୁଛି। ଏପରିକି ବାପା ଗୋଟେ ପ୍ରାର୍ଥୀକୁ ଗାଁ ଗାଁ ବୁଲଉଥିବା ବେଳେ ପୁଅ ଅନ୍ୟ ପ୍ରାର୍ଥୀ ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ପ୍ରଚାର କରୁଛନ୍ତି ଏବଂ ଉଭୟ ମଧ୍ୟ ପୃଥକ ପୃଥକ ପ୍ରାର୍ଥୀକୁ ଗୋଟିଏ ଘରେ ଭିନ୍ନ ଭିନ୍ନ ଭାବେ ନିଜ ସମର୍ଥକଙ୍କ ଗହଣରେ ମନ୍ତ୍ରଣା ମଧ୍ୟ କରିବାର ଦେଖାଯାଉଛି। ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ଗ୍ରୁପ, ଫେସବୁକ୍ ପୋଷ୍ଟରେ ସତେ ଯେମିତି ପ୍ରତିଯୋଗିତା ଲାଗିଛି ପ୍ରତିଶ୍ରୁତି ଦେବା ପାଇଁ। ତେବେ ଏସବୁ ପ୍ରକାର ପ୍ରଚାରର ପ୍ରତିଫଳନ କେବଳ ଭୋଟ ପାଇଁ ଏବଂ ଏଥର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଚାର ଆପଣମାନେ କରିବେ। ଆଉ ହଁ, ମଧ୍ୟରାତ୍ରି ହେଉ କିମ୍ବା ସକାଳ ପହର, ଯଦି ଧଳା ପୋଷାକ ପିନ୍ଧି ଆପଣଙ୍କ ଦାଣ୍ଡ ଦୁଆରେ କାହାକୁ ଆପଣ ଦେଖନ୍ତି, ତେବେ ଭୂତ ଭାବିବାର ଭୁଲ କରିବେନି। କାରଣ ସେମାନେ ହୁଏତ ଆପଣଙ୍କର ପଞ୍ଚାୟତର ସରପଞ୍ଚ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ ହୋଇପାରନ୍ତି। ଏଥର ନିର୍ବାଚନରେ କେବଳ ପ୍ରତିଶ୍ରୁତି ନୁହଁ, ଦେଖିବାକୁ ମିଳୁଛି ଉପହାରର ସୁଅ। ଚିହ୍ନ ମିଳିବା ପରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଚିହ୍ନ ମିଳିଥିଲା ମାଛ। ନିଜ ଚିହ୍ନର ପ୍ରଚାର କରିବା ପାଇଁ ପଞ୍ଚାୟତର ପ୍ରତ୍ୟେକ ଘରକୁ ସେ 2-2 କିଲୋ ମାଛ ନେଇ ନିଜ ଚିହ୍ନର ପ୍ରଚାର କରିଥିଲେ। ଏହା ଦେଖି ଦ୍ୱିତୀୟ ପ୍ରାର୍ଥୀ, ଯାହାଙ୍କର ଚିହ୍ନ ଥିଲା ଲଣ୍ଠନ, ସେ ଅଭିନବ ଉପାୟ ବାଛିଥିଲେ ଏବଂ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଚାର୍ଜିଂ ଲଣ୍ଠନ ଭାବେ ଦେଇ ନିଜ ଚିହ୍ନର ପ୍ରଚାର କରିଥିଲେ। ଏହା ଦେଖି ଦ୍ୱିତୀୟ ଏବଂ ତୃତୀୟ ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ହତାଶ ହୋଇଯାଇଥିଲେ। ଜାଣିଛନ୍ତି କ'ଣ ପାଇଁ? କାରଣ ତୃତୀୟ ପ୍ରାର୍ଥୀଙ୍କ ଚିହ୍ନ ଥିଲା ବରଗଛ ଏବଂ ଚତୁର୍ଥ ପ୍ରାର୍ଥୀଙ୍କ ଚିହ୍ନ ଥିଲା ସୂର୍ଯ୍ୟ। ତେବେ ସୂର୍ଯ୍ୟ ବରଗଛ ପାଇଥିବା ପ୍ରାର୍ଥୀଙ୍କ ଚିହ୍ନ ପ୍ରଚାର ପାଇଁ ସେମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏବେ ବିଚାର ଆପଣମାନେ କରିବେ ଏଥରଟା ପଞ୍ଚାୟତ ନିର୍ବାଚନରେ। ଭିଡ଼ିଓର ମଧ୍ୟଭାଗରେ ଆମେ ଆଲୋଚନା କରିବା ସମ୍ବିଧାନର ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତର ତୃଣମୂଳ ସ୍ତରରେ ଥିବା ମହିଳାମାନଙ୍କୁ ସେମାନଙ୍କ ନେତୃତ୍ୱର ବିକାଶ ପାଇଁ, ପଞ୍ଚାୟତରେ ସେମାନଙ୍କ ସହଭାଗିତା ପାଇଁ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଅଛି। କିନ୍ତୁ ଦେଖିବାକୁ ମିଳୁଛି ଏ ବର୍ଷ ନିର୍ବାଚନରେ ସମ୍ପୂର୍ଣ୍ଣ ଓଲଟା କଥା। ବିଡ଼ମ୍ବନାର କାରଣ ଏହା କି ଅଧିକାଂଶ ଆସନରେ ଦେଖିବାକୁ ମିଳୁଛି, ଯେଉଁ ମହିଳାମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କର ସ୍ୱାମୀ ହେଉଛନ୍ତି ନେତା। ଯେହେତୁ ଆସନ ସଂରକ୍ଷିତ ଅଛି ମହିଳାମାନଙ୍କ ପାଇଁ, ତେଣୁକରି ପୁରୁଷ ନେତାମାନେ ଯେତେବେଳେ ପ୍ରାର୍ଥୀ ହୋଇପାରୁନାହାନ୍ତି, ସେତେବେଳେ ନିଜ ସ୍ତ୍ରୀ କିମ୍ବା ନିଜ ଝିଅମାନଙ୍କୁ ପ୍ରାର୍ଥୀ କରୁଛନ୍ତି ଏଥରକ ନିର୍ବାଚନରେ। ଆଉ ବିଜୟ ପରେ ସ୍ତ୍ରୀ ଯେଉଁ ଘର କୋଣରେ ଥିଲେ, ସେଇ ଘର କୋଣରେ ରହିବେ ଏବଂ ସମସ୍ତ କ୍ଷମତା ରହିବ ସ୍ୱାମୀଙ୍କ ହାତରେ। ଆଉ ସ୍ୱାମୀ ସାଜିବେ ସରପଞ୍ଚଙ୍କ ପ୍ରତିନିଧି। ଆପଣମାନେ ବି ଦେଖିଥିବେ, ବିଭିନ୍ନ ସଭା ସମିତିରେ ଯଦି ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ସଭ୍ୟ ଆସନ ସଂରକ୍ଷିତ ଥାଏ ଏବଂ ପ୍ରାର୍ଥୀ ମହିଳା ହୋଇଥାନ୍ତି, ତେବେ ତାଙ୍କ ବଦଳରେ ଦେଖା ଦିଅନ୍ତି ସରପଞ୍ଚଙ୍କ ପ୍ରତିନିଧି ବା ତାଙ୍କ ସ୍ୱାମୀ। ତେବେ ପ୍ରଶ୍ନ ଆସେ, ଏ ସଂରକ୍ଷଣ ବ୍ୟବସ୍ଥା ନାରୀମାନଙ୍କୁ ସମାଜରେ ଏବଂ ନେତୃତ୍ୱରେ ସହଭାଗିତା ଦେବାର ଲକ୍ଷ୍ୟ କ'ଣ ଏହା ଥିଲା କି ମହିଳା ସରପଞ୍ଚ ନିଜ ସମସ୍ତ କ୍ଷମତା ସ୍ୱାମୀକି ଦେବେ ଏବଂ ସାଜିବେ ସ୍ୱାମୀର ହାତ ବାରିସି? ତେବେ ଆପଣମାନେ ବିଚାର କରିବେ, ଯଦି ଆପଣମାନଙ୍କର ଆସନ ସଂରକ୍ଷିତ ଅଛି ଏବଂ ଯେଉଁ ମହିଳାକୁ ଆପଣ ଭୋଟ ଦେଉଛନ୍ତି, ନିଜର ସମସ୍ୟା ବେଳେ ସେଇ ମହିଳାଙ୍କ ପାଖରେ ଆପଣ ପହଞ୍ଚି ପାରିବେ ନିଜର ସମସ୍ୟା ନେଇ, କିମ୍ବା ଭାୟା ସ୍ୱାମୀଙ୍କ ଥ୍ରୁରେ ଯିବାକୁ ପଡ଼ିବ? ବିଚାର ଏଥରଟା ଆପଣମାନେ କରିବେ ଏହି ପଞ୍ଚାୟତ ଇଲେକ୍ସନରେ। ଶେଷ ପର୍ଯ୍ୟାୟରେ ଏତିକି କହିବି, when something is free, then product is you। ଏହାର ଅର୍ଥ, ଏବେ ପ୍ରାର୍ଥୀ ଯେଉଁ ଆପଣମାନଙ୍କୁ ଉପହାର ସ୍ୱରୂପ ଟଙ୍କା, ମଦ, ମାଛ, ମାଂସ, ଛତା, ଜୋତା, ଶାଢ଼ୀ, ମିଠା ଦେଉଛନ୍ତି, ଏହା ବଦଳରେ ସେମାନଙ୍କର ଆଶା କ'ଣ ଅଛି? ଏହା କେବେ ବି ମାଗଣା ନୁହେଁ। ଏହା ବଦଳରେ ସେମାନେ ଆପଣଙ୍କ ଠାରୁ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଆଶା କରୁଛନ୍ତି। ଥରେ ବିଚାର କରି ଦେଖିବେ, ଏ ସବୁ ଦେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ପ୍ରାର୍ଥୀ କ'ଣ ସତରେ ଏତେ ବଡ଼ ଦାନବୀର, ନା ସେ ଏହା ବଦଳରେ, ଆପଣଙ୍କୁ ଦେଉଥିବା ଅର୍ଥ ବଦଳରେ ଆପଣଙ୍କ ପଞ୍ଚାୟତରୁ ଏହାର 10 ଗୁଣ ଉଠେଇବା ଲକ୍ଷ୍ୟରେ ଅଛନ୍ତି? ଭିକାରୀଟିଏକୁ ମଧ୍ୟ ନିଜ ଘରୁ ଫେରାଇ ଦେଉଥିବା ଲୋକ ଆଜି ହାତ ଯୋଡ଼ି ଆପଣଙ୍କୁ ମଦ, ମାଂସ, ଟଙ୍କା ଉପହାର ଦେଉଛି କ'ଣ? ସବୁ କଥା ବିଚାର କରନ୍ତୁ ଏବଂ ବିଚାର କରିବା ପରେ ଶେଷରେ ପ୍ରାର୍ଥୀଙ୍କୁ ପ୍ରଶ୍ନ କରନ୍ତୁ, ଯଦି ପ୍ରାର୍ଥୀ ଯୋଗ୍ୟ, ତେବେ ଭୋଟରମାନଙ୍କୁ ଉପହାର କ'ଣ ପାଇଁ? ଆଉ ଯଦି ପ୍ରାର୍ଥୀ ଅଯୋଗ୍ୟ, ତେବେ ଭୋଟର ଆଶା କ'ଣ ପାଇଁ? ଶେଷରେ ଏତିକି ଅନୁରୋଧ କରିବି, ଏଥରକ ନିର୍ବାଚନରେ ବାହୁବଳ, ଅର୍ଥବଳ, ମଦ, ମାଂସ, ଟଙ୍କା କିମ୍ବା ଉପହାର ବଦଳରେ ଆମେ ସମସ୍ତେ ଯୋଗ୍ୟ, ଶିକ୍ଷିତ, କର୍ମଠ ଏବଂ ସଚୋଟ ପ୍ରାର୍ଥୀ ଦେଖି ଭୋଟ ଦେବା। ଆଉ ନିଜ ସମାଜ ଗଢ଼ିବା ପାଇଁ ଗୋଟିଏ ସ୍ୱଚ୍ଛ ଇଟା ଆମେ ନିଜେ ହିଁ ସ୍ଥାପନ କରିବା। ଶେଷରେ ଏତିକି ଅନୁରୋଧ କରିବି ସମସ୍ତ ନାଗରିକମାନଙ୍କୁ ଯେ ନିଜର ମୌଳିକ ଅଧିକାର, ଭୋଟ ଦାନର ଅଧିକାର ନିଶ୍ଚିତ ସାବ୍ୟସ୍ତ କରନ୍ତୁ। ଭୋଟ ଦାନ ଦିନ ଭୋଟ କେନ୍ଦ୍ରକୁ ନିଶ୍ଚିତ ଆସନ୍ତୁ। ହଜାର କାମ ଥିଲେ ତାକୁ ଛାଡ଼ିକି ଭୋଟ ଦାନ ପାଇଁ ଆସନ୍ତୁ ଏବଂ ଉଚିତ ପ୍ରାର୍ଥୀ ଦେଖି ନିଜର ବହୁମୂଲ୍ୟ ଭୋଟ ନିଶ୍ଚିତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।